ସମସ୍ତଙ୍କୁ ସ୍ୱାଗତ। ଆଜି କରୋନା ସଚେତନତା ଉପରେ ଗାଁ କଲ୍ୟାଣ ସମିତିରୁ ସମସ୍ତଙ୍କୁ ସଚେତନତା କରାଯାଉଛି। ତ ଆଜି ଆମେ ସମସ୍ତେ କରୋନାରୁ ରକ୍ଷା ପାଇବାକୁ ହେଲେ ଆମେ ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର କରିବା। ଗହଳି ଜାଗାକୁ ଦରକାର ନ ପଡ଼ିଲେ ଯିବା ନାହିଁ ଆଉ ଦରକାର ନ ପଡ଼ିଲେ ବାହାରକୁ ବାହାରିବା ନାହିଁ। ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ରକ୍ଷା କରିବା। ଏହା ସହିତ ସମସ୍ତଙ୍କୁ ଟୀକାକରଣ କରେଇ ନେବାର ଅଛି। ତ ଏବେ 18ରୁ ଅଧିକା ସମସ୍ତଙ୍କୁ କରୋନା ଟୀକା ଦିଆଯାଉଛି। ସମସ୍ତେ ଯାଇକି ଯେମିତି ହେଲେ ଆମେ ଟୀକା ନେବା। ଟୀକା ନେବା ତ ଆମେ ସୁରକ୍ଷିତ ରହିବା। ତ ଗାଁରେ ଯଦି ଜଣେ କେହି ବି ଟୀକା ନ ନେଇ ରହିଛି, ତ ସେ ଗାଁ ପାଇଁ, ସାହି ପାଇଁ ଏବଂ ପଞ୍ଚାୟତ ପାଇଁ ମଧ୍ୟ ଆମର ବିପଦ ଆଣିପାରେ। ତେଣୁ ସମସ୍ତେ ଆମେ ଯେମିତି ହେଲେ ଟୀକାକରଣ କରେଇ ନେବା। ତ ଏହା ସହିତ ସମସ୍ତେ ମନେ ରଖିବା, ଟୀକାକରଣ କରେଇ ନେଲେ ମଧ୍ୟ ଆମେ ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାନିଟାଇଜର କରିବା ଆଉ ଗହଳି ଜାଗାକୁ ଯିବା ନାହିଁ। ଯେମିତି ହେଲେ ସମସ୍ତେ ଟୀକାକରଣ କରେଇ ନେବା। ଯଦି ବି କେହି ଟୀକାକରଣ ନ କରେଇ ଅଛନ୍ତି, ତାଙ୍କୁ ଗାଁ ଲୋକ, ସାହି ଲୋକ ବୁଝେଇ ଯେମିତି ହେଲେ ଟୀକାକରଣ କରିବାକୁ ପଠେଇବା ଆଉ ଟୀକା ନିଶ୍ଚୟ ନେବା।